ତ ପ୍ରଥମ ପ୍ରଶ୍ନ ଅଛି, ପିଆଜେଙ୍କ ମତ ଅନୁସାରେ ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁ ସଂଖ୍ୟାଗୁଡ଼ିକ ଓଲଟା କ୍ରମରେ କହିବା ବା ଲେଖିବା ଆରମ୍ଭ କରେ? ତ ବୌଦ୍ଧିକ ବିକାଶର ଯେଉଁ ପିଆଜେଙ୍କର ଚାରିଟା ପର୍ଯ୍ୟାୟ ଅଛି, ତ ସମ୍ବେଦୀକାରକ ପର୍ଯ୍ୟାୟ ଅଛି, ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଅଛି, ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଅଛି ଆଉ ଯଥାଯଥ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଅଛି। ତ କେଉଁ ପର୍ଯ୍ୟାୟରେ ପିଲାଟି କ'ଣ କରିବ, ଶିଶୁ ସଂଖ୍ୟା ଗୁଡ଼ିକ ଓଲଟା କ୍ରମରେ କହିବା, ଯେମିତିକି 9, 8, 7, 6, 5, ଏମିତି ଓଲଟା କ୍ରମରେ କହିବ ବା ଲେଖିବା ଆରମ୍ଭ କରିବ? ତ ଏହାର ସଠିକ୍ ଉତ୍ତର କ'ଣ ଆସିବ ଦେଖନ୍ତୁ। ତ ସଠିକ୍ ଉତ୍ତର ହେଇଯିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ସି, ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ। ତ ଯେଉଁଟାକି ଆପଣମାନଙ୍କର 7ରୁ 11 ବର୍ଷ ବୟସରେ। ତ ଏଇ ବର୍ଷ ବୟସରେ ପିଲା କ'ଣ କରିବ ନା ସଂଖ୍ୟା ଗୁଡ଼ିକୁ ଓଲଟା କ୍ରମରେ କହିବ ଓ ଲେଖିବା ଆରମ୍ଭ କରିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତ ଶିକ୍ଷାଦାନରେ ବ୍ୟବହୃତ କେଉଁଟି ଏକ ଅଣପ୍ରକ୍ଷେପଣ ଉପକରଣ ଅଟେ? ଗଣିତ ଶିକ୍ଷାଦାନରେ ବ୍ୟବହୃତ କେଉଁଟା ଏକ ଅଣପ୍ରକ୍ଷେପଣ ଉପକରଣ ଅଟେ? ଡୋମିନୋ ନା ରେଖାଚିତ୍ର ନା ଚଳଚ୍ଚିତ୍ର ନା ଆପଣମାନଙ୍କର ଦେଇଛି କୌଣସିଟି ନୁହେଁ। କେଉଁଟା ହେଉଛି ଅଣପ୍ରକ୍ଷେପଣ ଉପକରଣ? ମାନେ ପରଦାରେ କେଉଁଟାକୁ ଧରିପାରିବାନି ଆମେ, କେଉଁଟାକୁ ପରଦାରେ ଧରି ରଖିହେବନି ନା ଡୋମିନୋକୁ। ଏ ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ସଂକ୍ଷିପ୍ତତା ହେଉଛି ବୁଦ୍ଧି ଓ ଧୀଶକ୍ତିର ଆତ୍ମା, ଏ ଉକ୍ତିଟି କାହାର? ସଂକ୍ଷିପ୍ତତା ହେଉଛି ବୁଦ୍ଧି ଓ ଧୀଶକ୍ତିର ଆତ୍ମା, ଏ ଉକ୍ତିଟି କାହାର? ଏଲବର୍ସ ନା ଜାତୀୟ ପାଠ୍ୟକ୍ରମ ଆଧାର 2005 ନା ଥର୍ଣ୍ଡାଇକ୍ ନା ଇଂରେଜ କବି ସେକ୍ସପିୟର? ତ ସଂକ୍ଷିପ୍ତତା ହେଉଛି ବୁଦ୍ଧି ଓ ଧୀଶକ୍ତିର ଆତ୍ମା, ଏଇ କଥା ଆପଣମାନଙ୍କର ସେକ୍ସପିୟର କହିଥିଲେ। ଡି ଅପସନ୍ ଏଠି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କିଏ ଗଣିତକୁ ବିଜ୍ଞାନ ଜଗତର ରାଣୀ ଆଖ୍ୟା ଦେଇଥିଲେ? ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର 2023ର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଦୁଇଟା ଉକ୍ତି ଆପଣମାନଙ୍କର ପକାଇଛି। କିଏ ଗଣିତକୁ ବିଜ୍ଞାନ ଜଗତର ରାଣୀ ଆଖ୍ୟା ଦେଇଥିଲେ? ତ ଅପସନ୍ ଭିତରୁ ଆପଣମାନଙ୍କର ସଠିକ୍ ଉତ୍ତର କ'ଣ ଆସିବ ନା କାର୍ଲ ଫ୍ରେଡରିକ୍ ଗସ୍। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ତ ପ୍ରଶ୍ନ ଦେଇଛି, ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକୁ ଜଣେ ଶିକ୍ଷକ ଗଣିତ ଶ୍ରେଣୀରେ ପଚାରିଲେ। ଗୋଟିଏ ଆୟତକ୍ଷେତ୍ରର ଗୋଟିଏ ବାହୁ 5 ସେଣ୍ଟିମିଟର ଓ ପରିସୀମା 30 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ଡବଲ୍ ଏ ଉକ୍ତିରେ ଦେଇଛି, ସଂଖ୍ୟାମାନଙ୍କର ତାଲିକା ପ୍ରସ୍ତୁତ କର ଯେଉଁମାନଙ୍କର ମଧ୍ୟମା 4 ଅଟେ। ଟ୍ରିପୁଲ୍ ଏରେ ପଚାରିଛି, 0 ଓ 8 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟା ଲେଖ। ଏବଂ ଆଇଭିରେ ପଚାରିଲା, ଆୟତକ୍ଷେତ୍ର ବିଷୟରେ ଜାଣିଥିବା ଯେକୌଣସି ଗାଣିତିକ ସୂଚନା ଦିଅ। ତ ପ୍ରଶ୍ନ ପଚାରିଛି I double I, triple I ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଏବଂ IV ହେଉଛି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ତାହେଲେ ଆମେ ଯେଉଁ ଫାଷ୍ଟ ଦେଖିଲେ କ'ଣ, ପ୍ରଥମ ଉକ୍ତିରେ ଥିଲା ଗୋଟେ ଆୟତକ୍ଷେତ୍ରର ବାହୁ ଦେଇଛି ଗୋଟେ 5 ସେଣ୍ଟିମିଟର ଏବଂ ତାର କ୍ଷେତ୍ରଫଳ ଦେଇଛି, ପରିସୀମା ଦେଇଛି 30 ସେଣ୍ଟିମିଟର, ତାର କ୍ଷେତ୍ରଫଳ ବାହାର କର। ତ ଏହାର ଗୋଟେ ନିର୍ଦ୍ଦିଷ୍ଟ ଉତ୍ତର ହେବ ନା ନାହିଁ? ତାର ଗୋଟେ ନିର୍ଦ୍ଦିଷ୍ଟ ଉତ୍ତର ରହିବ। ତାହେଲେ ଏଇଟା ଆପଣମାନଙ୍କର ଠିକ୍ ଅଛି। ତ ଡବଲ୍ ଏ ଉକ୍ତିଟା ଯେଉଁ ଦେଇଥିଲା, ଡବଲ୍ ଏରେ କ'ଣ ପଚାରିଥିଲା? ଡବଲ୍ ଏ ଉକ୍ତିରେ ପଚାରିଥିଲା, ସଂଖ୍ୟାମାନଙ୍କର ତାଲିକା ପ୍ରସ୍ତୁତ କର ଯେଉଁମାନଙ୍କର ମଧ୍ୟମା 4 ଅଟେ। ତ ଏହାର କୌଣସି ନିର୍ଦ୍ଦିଷ୍ଟ ଉତ୍ତର ଅଛି କି? ତାର ନିର୍ଦ୍ଦିଷ୍ଟ ଉତ୍ତର ହେବନି। ଯେଉଁ ସଂଖ୍ୟାମାନଙ୍କର ତାଲିକା ପ୍ରସ୍ତୁତ କର ଯେଉଁମାନଙ୍କର ମଧ୍ୟମା 4 ଅଟେ, ଏହାର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ହେବନି। ଏଇଟା ଗୋଟେ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ହେବ। ତାହେଲେ ଏ ଅପସନ୍ ଆପଣମାନଙ୍କର ଏଠି କଟିଗଲା। ତ ଟ୍ରିପୁଲ୍ ଏରେ ଦେଇଛି, 0 ଓ 8 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟା ଲେଖ। ତାହେଲେ ଏହାର ନିର୍ଦ୍ଦିଷ୍ଟ ଉତ୍ତର ଅଛି। 0 ଓ 8 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ କିଏ କିଏ ନା 2, 3, 5, 7। ତ ଏହାର ନିର୍ଦ୍ଦିଷ୍ଟ ଉତ୍ତର ଅଛି। ତାହେଲେ ଏଇଟା ଆପଣମାନଙ୍କର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ହେବ। ଆୟତକ୍ଷେତ୍ର ବିଷୟରେ ଜାଣିଥିବା ଯେକୌଣସି ଗାଣିତିକ ସୂଚନା ଦିଅ, ଏଇଟା ହେବ ଆପଣମାନଙ୍କର ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ତାହେଲେ I ଆଉ IV, ଏଇ ଦୁଇଟା ହେଉଛି ଆପଣମାନଙ୍କର କ'ଣ ନା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ସରି, ଆଇର ଅଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଅଛି। କାହିଁକିନା ଆଇର ଆମେ ଦେଇଥିଲା କ'ଣ, ଆୟତଚିତ୍ରର ଗୋଟିଏ ବାହୁ ଦେଇଛି, ତାର ପରିସୀମା ଦେଇଛି, ତାହେଲେ କ୍ଷେତ୍ରଫଳ ବାହାରିବ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଅଛି। I ଆଉ ଟ୍ରିପୁଲ୍ ହେଉଛି ଆପଣମାନଙ୍କର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ଆଉ ଡବଲ୍ I ଆଉ IV ହେଉଛି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ, ଯେଉଁଠିକି ଆପଣମାନଙ୍କୁ ଦେଇଥିଲା ଯେଉଁ ସଂଖ୍ୟାମାନଙ୍କର ମଧ୍ୟମା 4 ଅଟେ। ତ ଏହାର ହେଉଛି କ'ଣ ନା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ଆଉ IVଟା ବି ଆପଣମାନଙ୍କର ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତ ଶିକ୍ଷଣ ପ୍ରକ୍ରିୟାରେ କାହାକୁ ଏକ ଅତ୍ୟାବଶ୍ୟକ ଅଂଶ ଭାବେ ସ୍ୱୀକାର କରାଯାଇଛି? ଗଣିତ ଶିକ୍ଷଣ ପ୍ରକ୍ରିୟାରେ କାହାକୁ ଏକ ଅତ୍ୟାବଶ୍ୟକ ଅଂଶ ଭାବରେ ସ୍ୱୀକାର କରାଯାଇଛି? ତ୍ରୁଟି, ସଂଖ୍ୟା ନା ଗାଣିତିକ ପ୍ରକ୍ରିୟା ନା ସିଦ୍ଧାନ୍ତ? ତ ସଠିକ୍ ଉତ୍ତର କ'ଣ ଆସିବ ନା ଦେଖନ୍ତୁ, ତ୍ରୁଟିଟା ହେଉଛି ଏକ ଅତ୍ୟାବଶ୍ୟକ ଅଂଶ। କାହିଁକିନା ଗଣିତ ପ୍ରକ୍ରିୟାରେ। ତ୍ରୁଟିକୁ ଏକ ଅତ୍ୟାବଶ୍ୟକ ଅଂଶ ଭାବରେ ସ୍ୱୀକାର କରାଯାଇଛି। ତ ତ୍ରୁଟି ଆସିବ। ତ ଏ ଅପସନ୍ ଏଠି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଜଣେ ଶିକ୍ଷାର୍ଥୀର କେଉଁ ଲକ୍ଷଣକୁ ପର୍ଯ୍ୟବେକ୍ଷଣ କରି ସେ ପ୍ରତିଭାବାନ ଅଟେ ବା ନୁହେଁ ସ୍ଥିର କରାଯାଇପାରିବ? ତ ଜଣେ ଶିକ୍ଷାର୍ଥୀର କେଉଁ ଲକ୍ଷଣକୁ ପର୍ଯ୍ୟବେକ୍ଷଣ କରି ସେ ପ୍ରତିଭାବାନ ପିଲା ଅଟେ କି ନାହିଁ ଆମେ ସ୍ଥିର କରିପାରିବା? ତା'ର ଶିକ୍ଷଣ ଲକ୍ଷ୍ୟ ହେଇପାରିବ, ଅଭିପ୍ରେରଣାଗତ ଲକ୍ଷଣ ହେଇପାରିବ, ନେତୃତ୍ୱ ଲକ୍ଷଣ ହେଇପାରିବ, ତାହେଲେ ସବୁଗୁଡ଼ିକ ହେଇପାରିବ। ତାହେଲେ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କିଏ ପ୍ରଥମେ କ୍ରୀଡ଼ା ମାଧ୍ୟମରେ ଶିକ୍ଷାଦାନ କରିଥିଲେ? କ୍ରୀଡ଼ା ମାଧ୍ୟମରେ ପ୍ରଥମେ ଶିକ୍ଷାଦାନ କିଏ କରିଥିଲେ? ତ ଅପସନ୍ ଭିତରୁ ଆପଣମାନଙ୍କର ସଠିକ୍ ଉତ୍ତର ଆସିବ option number A, Henry କାଲଡୱେଲ୍ cook. A option right ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁ ପଦ୍ଧତିରେ ଅଜଣା ସ୍ଥାନରୁ ଆରମ୍ଭ କରି ଜଣା ତଥ୍ୟରେ ପହଞ୍ଚିବାକୁ ହୁଏ? ଯେଉଁ ଆମର ଗଣିତର ଯେଉଁ ପଦ୍ଧତି ରହିଛି, ଆରୋହ, ଅବରୋହ, ବିଶ୍ଳେଷଣ, ସଂଶ୍ଳେଷଣ। ଆରୋହ ପଦ୍ଧତି ହେଉଛି ଇଣ୍ଡକ୍ଟିଭ୍ ମେଥଡ଼, ଯେଉଁଟା ଆମେ କହୁଛନ୍ତି। ତ ଏଠିରେ କ'ଣ କରାଯାଏ ନା, ଇଣ୍ଡକ୍ଟିଭ୍ ମେଥଡ଼ରେ ଆମେ କେତେକ ନିର୍ଦ୍ଦିଷ୍ଟ ଉଦାହରଣରୁ ଆମେ ସ୍ପେସିଫିକ୍ ଟୁ ଜେନେରାଲରେ ପହଞ୍ଚନ୍ତି। ମାନେ କେତେକ ନିର୍ଦ୍ଦିଷ୍ଟ ଉଦାହରଣରୁ ଆମେ ସାଧାରଣ ସତ୍ୟରେ ଉପନୀତ ହୁଅନ୍ତି। ଯେମିତିକି ଆମେ ଡିସ୍କସନ୍ କରିବା ନା, ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ହେଉଛି 180 ଡିଗ୍ରୀ। ତ ପିଲାଟି ଏଠି କ'ଣ କରିବ ନା, ବିଭିନ୍ନ ପ୍ରକାର ତ୍ରିଭୁଜ ଅଙ୍କନ କରିକି ତା'ର କୋଣ ଗୁଡ଼ିକ ମାପି ଦେଖିବ ଏବଂ ଶେଷରେ ସେ ସିଦ୍ଧାନ୍ତରେ ଉପନୀତ ହେବ। ତାହେଲେ ଏଟା ହେଉଛି କ'ଣ? ସ୍ପେସିଫିକ୍ ଟୁ ଜେନେରାଲ, ମାନେ କେତେକ ନିର୍ଦ୍ଦିଷ୍ଟ ତଥ୍ୟରୁ ସାଧାରଣ ତଥ୍ୟରେ ଉପନୀତ ହେବ। ଯେଉଁ ଅବରୋହ ପଦ୍ଧତି ଯେଉଁଟା ରହିଲା ଆମର ଡିଡକ୍ଟିଭ୍ ମେଥଡ଼। ତ ଏଇ ଯେଉଁ ଡିଡକ୍ଟିଭ୍ ମେଥଡ଼, ପିଲାଟି କ'ଣ କରିଥାଏ ନା, ଆରୋହ ମେଥଡ଼ରେ ଯେଉଁ ଫର୍ମୁଲା ସେ ବାହାର କରିଥାଏ, ମାନେ ସୂତ୍ରକୁ ଏଠି ବ୍ୟବହାର କରିକି ସେ ସମସ୍ୟା ସମାଧାନ କରିଥାଏ। ତାହେଲେ ଏଟା ହେବ କ'ଣ ନା, ସାଧାରଣରୁ ନିର୍ଦ୍ଦିଷ୍ଟ। ଏହାର ଅପୋଜିଟ୍ଟା, ଆରୋହର ଅପୋଜିଟ୍ଟା ହେଉଛି ଅବରୋହ। ଏଟା ହେଉଛି ସ୍ପେସିଫିକ୍ ଟୁ ଜେନେରାଲ, ସେଟା ହେଉଛି ଜେନେରାଲ ଟୁ ସ୍ପେସିଫିକ୍। ଆଉ ବିଶ୍ଳେଷଣ ମେଥଡ଼ ଯେଉଁଟା ଆମର ରହିଲା, ଆନାଲିଟିକ୍ ମେଥଡ଼ ରହିଲା। ତ ଏଥିରେ ପିଲା କ'ଣ କରିବ ନା, ପ୍ରଥମେ ତଥ୍ୟଟାକୁ ସେ ପାର୍ଟ ପାର୍ଟରେ ବିଭକ୍ତ କରିଦେବ। ପ୍ରଥମେ କ'ଣ କରିବ ନା, ସେ ଯେଉଁ ସମସ୍ୟାଟାକୁ କେତେକ ଅଂଶରେ ସେ ବିଭକ୍ତ କରିବ, ତାପରେ ତାକୁ ନେଇକି ସମାଧାନ କରିବ। ଏଇଟା ହେଉଛି ଆପଣମାନଙ୍କର ସିଦ୍ଧାନ୍ତରୁ ଦତ୍ତକୁ ଆସିଥାଏ। ସିଦ୍ଧାନ୍ତରୁ ଦତ୍ତ, ଶେଷରୁ ଆରମ୍ଭ। ଆଉ ଆପଣଙ୍କର ରହିଲା କ'ଣ ନା, ଅଜଣାରୁ ଜଣା। ଏଇଟା ହେଉଛି ଅଜଣାରୁ ଜଣା। ତ ଆମର ପ୍ରଶ୍ନ କ'ଣ ପଚାରିଛି ନା, କେଉଁଟା ହେଉଛି ଆପଣମାନଙ୍କର ଅଜଣା ସ୍ଥାନରୁ ଜଣା ତଥ୍ୟକୁ ଯାଇଥାଏ? ତାହେଲେ ବିଶ୍ଳେଷଣରେ। ତ ସଂଶ୍ଳେଷଣରେ ଠିକ୍ ତା ଅପୋଜିଟ୍ଟା, ଦତ୍ତରୁ ସିଦ୍ଧାନ୍ତ, ଆରମ୍ଭରୁ ଶେଷ ଏବଂ ଜଣାରୁ ଅଜଣା। ଏଠି ପିଲା କ'ଣ କରିବ ନା, କେତେକ ତଥ୍ୟକୁ ଏକତ୍ରିତ କରିକି ସେ ଗୋଟେ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ଉପନୀତ ହେବ। ଏଇଟା ହେଉଛି ସଂଶ୍ଳେଷଣରେ। ତାହେଲେ ଏଠି ଆପଣମାନଙ୍କର ସଠିକ୍ ଉତ୍ତର ଆସିବ ଅପସନ୍ ନମ୍ବର ସି, ବିଶ୍ଳେଷଣ ପଦ୍ଧତି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିର୍ଦ୍ଦିଷ୍ଟ ଉଦାହରଣ ବିନା ଏକ ସାଧାରଣ ନିୟମକୁ ବୁଝିବା ପିଲାମାନଙ୍କ ପାଇଁ କଷ୍ଟକର ହୋଇଥାଏ। ଏକ ନିର୍ଦ୍ଦିଷ୍ଟ ଉଦାହରଣ ବିନା ଏକ ସାଧାରଣ ନିୟମକୁ ବୁଝିବା ପିଲାମାନଙ୍କ ପାଇଁ କଷ୍ଟକର ହୋଇଥାଏ। ଏହା ଗଣିତ ଶିକ୍ଷାଦାନର କେଉଁ ପଦ୍ଧତିର ଏକ ତ୍ରୁଟି ଅଟେ? ଆରୋହ, ଅବରୋହ, ବିଶ୍ଳେଷଣ ନା ସଂଶ୍ଳେଷଣ? ତ ସଠିକ୍ ଉତ୍ତର କ'ଣ ଆସିବ? ନିର୍ଦ୍ଦିଷ୍ଟ ଉଦାହରଣ ବିନା ଏକ ସାଧାରଣ ନିୟମକୁ ବୁଝିବା ପିଲାମାନଙ୍କ ପାଇଁ କଷ୍ଟକର ହେବ। ଦେଖନ୍ତୁ, ନିୟମକୁ ବୁଝିବ, ତାହେଲେ ସୂତ୍ରକୁ ସେ ପ୍ରୟୋଗ କରୁଛି। ତାହେଲେ ଏଇଟା କାହାର ହେଉଛି ଗୋଟିଏ ତ୍ରୁଟି ନା, ଏଇଟା ହେଉଛି ଅବରୋହ ପ୍ରଣାଳୀର, ଡିଡକ୍ଟିଭ୍ ମେଥଡ଼, ଏଇଟା ହେଉଛି ଗୋଟିଏ ତ୍ରୁଟି। ତାହେଲେ ବି ଅପସନ୍ ଏଠି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ପଦ୍ଧତିରେ ପୂର୍ବ ପ୍ରତିଷ୍ଠିତ ନିୟମକୁ ବ୍ୟବହାର କରି ଗାଣିତିକ ସମସ୍ୟାର ସମାଧାନ କରାଯାଇଥାଏ? କେଉଁ ପଦ୍ଧତିରେ ପୂର୍ବ ପ୍ରତିଷ୍ଠିତ ନିୟମକୁ ବ୍ୟବହାର କରି, ମାନେ ଆଗରୁ ଯେଉଁ ନିୟମ ଆମେ ପ୍ରସ୍ତୁତ କରିଛନ୍ତି, ତାକୁ ନେଇକି ଆମେ ସମସ୍ୟା ସମାଧାନ କରିବା, ଏଇଟା କେଉଁ ପଦ୍ଧତିରେ ଯିବ? ତ ନିୟମ ଆମେ ପ୍ରସ୍ତୁତ କରୁଛନ୍ତି କେଉଁ ପଦ୍ଧତିରେ? ପୂର୍ବ ପ୍ରତିଷ୍ଠିତ ନିୟମକୁ ବ୍ୟବହାର କରୁଛନ୍ତି। ଆମେ ନିୟମ ତିଆରି କରୁଛନ୍ତି ଆରୋହ ପଦ୍ଧତିରେ, କିନ୍ତୁ ଆମେ ବ୍ୟବହାର କରୁଛନ୍ତି ତାକୁ କେଉଁଥିରେ ନା, ଅବରୋହ ପଦ୍ଧତିର। ତ ନିୟମକୁ ବ୍ୟବହାର କରି ଆମେ ଯେଉଁ ଗଣିତ ସମାଧାନ କରୁଛନ୍ତି, ସେଇଟା ହେଉଛି ଅବରୋହ ପଦ୍ଧତି, ଡିଡକ୍ଟିଭ୍ ମେଥଡ଼। ତାହେଲେ ଏ ଅପସନ୍ ରାଇଟ୍ ହେବ। ତ ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁ ମେଥଡ଼ ରହୁଛି, ଆରୋହ, ଅବରୋହ, ବିଶ୍ଳେଷଣ, ସଂଶ୍ଳେଷଣ, ନିଶ୍ଚିତ ଭାବରେ ଆପଣମାନେ ଦୁଇରୁ ତିନିଟା ପ୍ରଶ୍ନ ପାଇବେ। ପ୍ରତ୍ୟେକ ସେଟ୍ ଦେଖନ୍ତୁ, ଆପଣମାନଙ୍କର ଦୁଇରୁ ତିନିଟା ପ୍ରଶ୍ନ ଆସୁଛି। ତ ପରବର୍ତ୍ତୀ ପ୍ରଶ୍ନ ବି ଆପଣମାନଙ୍କର ଦେଇଛି, ଗଣିତ ଶିକ୍ଷାଦାନର କେଉଁ ପଦ୍ଧତିରେ ଅଜ୍ଞାତରୁ ଜ୍ଞାତ ଆଡ଼କୁ ଅଗ୍ରସର ହୁଅନ୍ତି? ଅଜ୍ଞାତରୁ ଜ୍ଞାତ, ଯେଉଁଟାକି ଆମେ ପଢ଼ିଲେ ଅଜଣାରୁ ଜଣା, ଏଟା ସେମିତି ଅଜ୍ଞାତରୁ ଜ୍ଞାତ। ଦେଖନ୍ତୁ, ଜ୍ଞାତରୁ ଅଜ୍ଞାତ, ଜଣା ତଥ୍ୟରୁ ନେଇକି ଆମେ ଅଜଣା ତଥ୍ୟରେ ପହଞ୍ଚିବା, ଏଇଟା କେଉଁ ପଦ୍ଧତିରେ ଯିବ? ଜ୍ଞାତରୁ ଅଜ୍ଞାତ ହେଉଛି ଆପଣମାନଙ୍କର ସଂଶ୍ଳେଷଣରେ, କିନ୍ତୁ ଅଜ୍ଞାତରୁ ଜ୍ଞାତ ହେଉଛି ଆପଣମାନଙ୍କର କେଉଁଥିରେ ନା ବିଶ୍ଳେଷଣରେ। ତ ଅପସନ୍ ନମ୍ବର ଏଠି ଡି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁଟି ଗଣିତର ସ୍ୱରୂପ ନୁହେଁ? କେଉଁଟା ଗଣିତର ଗୋଟେ ସ୍ୱରୂପ ନୁହେଁ? ଗଣିତ ହେଉଛି ଯୁକ୍ତିସଙ୍ଗତ, ଏଇଟା ଠିକ୍ ଅଛି। ଗଣିତ ହେଉଛି ଯୁକ୍ତିସଙ୍ଗତ, ଠିକ୍ ଅଛି। ସଂରଚନା ଠିକ୍ ଅଛି। ଅମୂର୍ତ୍ତ ସମ୍ବନ୍ଧୀୟ, ଏଇଟା ବି ଠିକ୍ ଅଛି। ଗଣିତ ଯଦି ଥିବ ସାଙ୍କେତିକ ଭାଷା, ସେଇଟା ବି ଆପଣମାନଙ୍କର ଠିକ୍ ହେବ। ଗଣିତ ହେଉଛି ସଂକ୍ଷିପ୍ତ ଅଭିବ୍ୟକ୍ତ, ସେଇଟା ବି ଆପଣମାନଙ୍କର ଥିଲେ ଠିକ୍ ହେଇଥାନ୍ତା। କିନ୍ତୁ ବ୍ୟାପକ ଅଭିବ୍ୟକ୍ତଟା ହେବନି। ଏଇଟା ଗଣିତର ଗୋଟେ ସ୍ୱରୂପ ନୁହେଁ। ତାହେଲେ ଏଠି ଡି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପିଆଜେଙ୍କ ମତ ଅନୁସାରେ 7ରୁ 12 ବର୍ଷ ବୟସ ମଧ୍ୟରେ ଘଟୁଥିବା ଜ୍ଞାନାତ୍ମକ ବିକାଶ କେଉଁ ପର୍ଯ୍ୟାୟର ଅନ୍ତର୍ଭୁକ୍ତ ଅଟେ? ତ ପିଆଜେଙ୍କ ମତ ଅନୁସାରେ 7ରୁ 12 ବର୍ଷ ବୟସ ମଧ୍ୟରେ ଯେଉଁ ସବୁ ଘଟଣା ଘଟୁଛି, ଯେଉଁ ଜ୍ଞାନାତ୍ମକ ବିକାଶର, ସେଟା କେଉଁ ପର୍ଯ୍ୟାୟର ଅନ୍ତର୍ଭୁକ୍ତ? ତ ସମ୍ବେଦୀକାରକ ପର୍ଯ୍ୟାୟ ହେଉଛି ଜନ୍ମରୁ 2 ବର୍ଷ। ତାପରେ ଆସିଲା ଆପଣମାନଙ୍କର ପ୍ରାକ୍ ସଂଖ୍ୟାଧର୍ମୀ କାର୍ଯ୍ୟ, ସେଇଟା ହେଉଛି 2 ବର୍ଷରୁ 7 ବର୍ଷ ଭିତରେ ଯିବ। ତାପରେ ଆସିବ ସ୍ଥୂଳ ସଂଖ୍ୟାଧର୍ମୀ ପର୍ଯ୍ୟାୟ, ଯେଉଁଟାକି 7ରୁ 12 ବର୍ଷ, 7ରୁ 12 ବର୍ଷ। ଏବଂ ଯଥାଯଥ ସଂଖ୍ୟାଧର୍ମୀ ହେଉଛି 12 ବର୍ଷରୁ ଅଧିକ, 12+ ଯେଉଁଟା ରହିବ। ତାହେଲେ ଏଠି ଆପଣମାନଙ୍କର ପଚାରିଛି 7ରୁ 12 ବର୍ଷ। ତାହେଲେ ଏଇଟା ହେବ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ସି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତ ଶିକ୍ଷଣରେ କୌଣସି ସୂତ୍ର ବା ସଂଜ୍ଞାକୁ ମନେ ପକାଇବା କେଉଁ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟର ଏକ ଉଦାହରଣ ଅଟେ? ଗଣିତ ଶିକ୍ଷଣର କୌଣସି ସୂତ୍ର ବା ସଂଜ୍ଞାକୁ ମନେ ପକାଇବା, ଏଇଟା ତା'ର କେଉଁ ଉଦ୍ଦେଶ୍ୟରେ ଯିବ? ଜ୍ଞାନାତ୍ମକ ଉଦ୍ଦେଶ୍ୟ ହେବ ନା ବୋଧାତ୍ମକ ଉଦ୍ଦେଶ୍ୟ ହେବ ନା ପ୍ରୟୋଗାତ୍ମକ ହେବ ନା କୌଶଳାତ୍ମକ ହେବ? ତ କୌଣସି ଗୋଟେ ସୂତ୍ର ବା ସଂଜ୍ଞାକୁ ମନେ ପକାଇବା, ତା ମାନେ ସେଇଟା ଜ୍ଞାନାତ୍ମକ, ନଲେଜ ବେସ୍ ରହିବ। ତ ଭାବାତ୍ମକ କ'ଣ ନା ଗଣିତଟାକୁ ବୁଝିବ, ତାପରେ ଯେଉଁ ଆସିବ କ'ଣ ଭାବନା ଆସିବ, ଭଲ ପାଇବାଟା, ସେଇଟା ହେଉଛି ଭାବାତ୍ମକରେ ଯିବ। ତାପରେ ବୋଧାତ୍ମକ କ'ଣ ନା ଯେଉଁଟା ଆପଣମାନଙ୍କର ରହିବ, ତା'ର ପାର୍ଥକ୍ୟ ଦର୍ଶାଅ ରହିବ, କାରଣ ଦର୍ଶାଅ ରହିବ, ବୁଝିବା, ଏଇଟା ହେଉଛି ବୋଧାତ୍ମକ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ? 10, 15, 25ର ଗସାଗୁ କେତେ ହେବ? ନା କେଉଁ ଦୁଇଟା ସଂଖ୍ୟାର ଯୋଗଫଳ 9? ନା 16, 20, 36ର ହାରାହାରି ନିର୍ଣ୍ଣୟ କର? ନା ଉପରୋକ୍ତ ସମସ୍ତ? ତ ପ୍ରଥମେ ତ ଆପଣମାନେ ଏଠି ଉପରୋକ୍ତ ସମସ୍ତ ଦେଖି ଚୁଜ୍ କରିବେନି, ଏଇଟା ଭୁଲ ହେବ। କାହିଁକି ନା 10, 15, 25ର ଗୋଟିଏ ନିର୍ଦ୍ଦିଷ୍ଟ ଗସାଗୁ ଅଛି, ହେଲା 5 ହେବ ଏହାର ଉତ୍ତର। ତାହେଲେ ଏହାର ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଅଛି, ତାହେଲେ ଏଟା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ। ତାହେଲେ 16, 20, 36, ତାର ହାରାହାରି ନିର୍ଣ୍ଣୟ କର। ତିନିଟାକୁ ମିଶାଇ ଦେଲେ କି ଆମେ ତିନି ହରେଇଦେଲେ ହାରାହାରି ପାଇବା, ତାହେଲେ ନିର୍ଦ୍ଦିଷ୍ଟ ଉତ୍ତର ଗୋଟେ ପାଇବା। ତାହେଲେ ଏଟା ବି ଆପଣମାନଙ୍କର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ନୁହଁ। ତାହେଲେ ଡ୍ୟାସ୍ ଓ ଡ୍ୟାସ୍ର ଯୋଗଫଳ 9। ତାହେଲେ ଏଇଠି ଆପଣମାନେ କରିପାରିବେ, 8 1 କରିପାରିବେ, 7 2 କରିପାରିବେ, 6 3 କରିପାରିବେ, 5 4 କରିପାରିବେ, ଇଭିନ୍ 0 9 ମଧ୍ୟ କରିପାରିବେ। ତାହେଲେ ଏଠି ହେଉଛି ଯେ ବିଭିନ୍ନ ଉତ୍ତର ଆସୁଛି। ତାହେଲେ ଏଇଟା ହେଉଛି ଗୋଟେ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ତ ବି ଅପସନ୍ ଏଠି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ଏକ ଗଣିତ ପାଠ ଯୋଜନାର ମୁଖ୍ୟ ଉପାଦାନ ନୁହେଁ? କେଉଁଟି ଏକ ଗଣିତ ପାଠ ଯୋଜନାର ମୁଖ୍ୟ ଉପାଦାନ ନୁହେଁ? ଶିକ୍ଷାଦାନର ବିଷୟବସ୍ତୁ ନା ଶିକ୍ଷାଦାନର ଉଦ୍ଦେଶ୍ୟ ନା ସାଧାରଣ ଯୋଜନା ନା ଉପରୋକ୍ତ ସମସ୍ତ? କେଉଁଟି ଏକ ଗଣିତ ପାଠ ଯୋଜନାର ମୁଖ୍ୟ ଉପାଦାନ ନୁହେଁ? ପାଠ ଯୋଜନା କଥା ପଚାରିଛି। ତ ଏହାର ସଠିକ ଉତ୍ତର କ'ଣ ଆସିବ? ଶିକ୍ଷାଦାନର ବିଷୟବସ୍ତୁ, ଶିକ୍ଷାଦାନର ଉଦ୍ଦେଶ୍ୟ ନା ସାଧାରଣ ଯୋଜନା ନା ଉପରୋକ୍ତ ସମସ୍ତ? ତ ଏହାର ସଠିକ ଉତ୍ତର କ'ଣ ହେବ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତ ଦେଖିବା କେତେ ଜଣ ଏହାର ସଠିକ ଉତ୍ତର ଦେଇପାରୁଛନ୍ତି। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଅମୂର୍ତ୍ତତା ହେଉଛି ଗଣିତର ବଳ, ଏଇ ଉକ୍ତିଟି କାହାର? ଏଇ କୋଶ୍ଚେନ୍ ଦେଖନ୍ତୁ, ଅମୂର୍ତ୍ତତା ହେଉଛି ଗଣିତର ବଳ। ସେଠି ଆମେ ଦେଖିଥିଲେ କ'ଣ ନା ସଂକ୍ଷିପ୍ତତା ହେଉଛି ଗଣିତର ବଳ। ପଚାରିଥିଲା କ'ଣ ନା ସଂକ୍ଷିପ୍ତତା ହେଉଛି ବୁଦ୍ଧି ଓ ଧୀଶକ୍ତିର ଆତ୍ମା, ସେଇ କଥାଟା କହିଥିଲେ ସେକ୍ସପିୟର। ଏଠି ପଚାରିଛି ଅମୂର୍ତ୍ତତା ହେଉଛି ଗଣିତର ବଳ, ଏଇ କଥା, ଏଇ ଉକ୍ତିଟା କାହାର ନା ଏଲବର୍ଟସଙ୍କର। ନିଶ୍ଚିତ ଭାବରେ ଆପଣମାନେ ଗୋଟେ ଉକ୍ତି ପାଇବେ। ଆରୋହ ଅବରୋହର କ୍ୱେଶ୍ଚନ୍ ଆସିବ, ଆରୋହ ଅବରୋହ, ସଂଶ୍ଳେଷଣ ବିଶ୍ଳେଷଣ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ଗଣିତ ମେଳା, ଗଣିତ ପ୍ରକଳ୍ପ, ଗଣିତ ସମ୍ବଳ ଗୃହ ନା ଗଣିତ ପ୍ରଦର୍ଶନ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? କେଉଁଟା ଅଲଗା ଅଛି? ଗଣିତ ମେଳା ନା ଗଣିତ ପ୍ରକଳ୍ପ ନା ଗଣିତ ସମ୍ବଳ ଗୃହ ନା ଗଣିତ ପ୍ରଦର୍ଶନୀ? ତ ସଠିକ୍ ଉତ୍ତର କ'ଣ ଆସିବ ନା, ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଗଣିତର ସମ୍ବଳ ଗୃହ। ଏଇଟା ଅଲଗା ଅଛି, ହେଲା। କିନ୍ତୁ ଗଣିତ ମେଳା କରନ୍ତୁ, ଏଠି ପିଲା ଆକ୍ଟିଭ୍ ରହିବ। ଗଣିତ ପ୍ରକଳ୍ପରେ ପିଲା ଭାଗ ନେଇପାରିବ, ଏଠି ଭାଗ ନେଇପାରିବ, ଏଠି ଭାଗ ନେଇପାରିବ, ଏଠି ଭାଗ ନେଇପାରିବ। କିନ୍ତୁ ଏଇଟା ଗଣିତର ସମ୍ବଳ ଗୃହ, ଯେଉଁଠିକି ଆପଣମାନଙ୍କର ସବୁ ମ୍ୟାଥମେଟିକାଲ ମେଟେରିଆଲ୍ ସବୁ ରହିଥାଏ। ତ ଏଇଟା ଅଲଗା ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାର ଏକ ଉପାଦାନ ଅଟେ? କେଉଁଟି ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାର ଏକ ଉପାଦାନ ଅଟେ? ଲକ୍ଷ୍ୟ କୈନ୍ଦ୍ରିକ, ଆନନ୍ଦଦାୟୀ, ଆହ୍ୱାନମୂଳକ ନା ଉପରୋକ୍ତ ସମସ୍ତ? ତ ଶିକ୍ଷଣ କାର୍ଯ୍ୟର ପନ୍ଥା ହିଁ ସବୁ ଗୁଡ଼ିକ ରହିବ। ତାହେଲେ ଡି ଅପସନ୍ ଏଠି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ପିଲାମାନେ ଗାଣିତିକ ଆଦାନ ପ୍ରଦାନର ଧାରା ସହ ପରିଚିତ ହୋଇଥାନ୍ତି? ତ ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ପିଲାମାନେ ଗାଣିତିକ ଆଦାନ ପ୍ରଦାନର ଧାରା ସହ ପରିଚିତ ହେବେ? ସମ୍ବେଦୀକାରକ ପର୍ଯ୍ୟାୟରେ ନା ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ନା ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ନା ଯଥାଯଥ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ? ତ ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ? ତ ସଠିକ୍ ଉତ୍ତର କ'ଣ ଆସିବ ନା, ସଠିକ୍ ଉତ୍ତର ହେବ ଏଠି ଦେଖନ୍ତୁ, ଗାଣିତିକ ଧାରାର ଆଦାନ ପ୍ରଦାନ କରିବ, ଏଇଟା ହେଉଛି କ'ଣ ନା ଯଥାଯଥ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ, 12 ବର୍ଷରୁ ଅଧିକ ଯେତେବେଳେ ହେଇଥିବ। ତ ଡି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଅମୂର୍ତ୍ତତା ହେଉଛି ଗଣିତର ବଳ, କିନ୍ତୁ ଏହା ଉପଯୋଗୀ ହେବ ଯଦି ଏହା ଅଧିକ ସଂଖ୍ୟକ ନିର୍ଦ୍ଦିଷ୍ଟ ପରିସ୍ଥିତିକୁ ଅନ୍ତର୍ଭୁକ୍ତ କରେ। ଏହି ଉକ୍ତିଟି କାହାର? ଅମୂର୍ତ୍ତତା ହେଉଛି ଗଣିତର ବଳ, କିନ୍ତୁ ଏହା ଉପଯୋଗୀ ହେବ ଯଦି ଏହା ଅଧିକ ସଂଖ୍ୟକ ନିର୍ଦ୍ଦିଷ୍ଟ ପରିସ୍ଥିତିକୁ ଅନ୍ତର୍ଭୁକ୍ତ କରେ। ଏହି ଉକ୍ତିଟି କିଏ ଦେଇଥିଲେ? ଏହି ଉକ୍ତିଟି କାହାର ନା, ଏଇ ଉକ୍ତିଟି ଦେଇଥିଲେ ଲିମାନ ବର୍ସ। ଦେଖନ୍ତୁ, କୋଶ୍ଚେନ୍ ବାର ବାର ରିପିଟ୍ ହେଉଛି। ତ ଏଇଟା ଆପଣମାନଙ୍କର 2021 ଏକ୍ଜାମ୍ରେ ଆସିଥିଲା, 2022ରେ ମଧ୍ୟ ଆମେ ଡିସ୍କସନ୍ କରିକି ଆସିଥିଲେ, ସେଥିରେ ମଧ୍ୟ ଆସିଥିଲା। ତ ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ ଭଲ ଭାବରେ ଦେଖିକି ଯାଆନ୍ତୁ। ନିଶ୍ଚିତ ଭାବରେ ଆପଣମାନେ 5-10ଟା କୋଶ୍ଚେନ୍ ପ୍ରତ୍ୟେକ ଇଏରୁ ପାଇଯିବେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ତ କୋଶ୍ଚେନ୍ ପଚାରିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣିତ ଶିକ୍ଷାର୍ଥୀ ପାଇଁ ଏକ ସମୃଦ୍ଧିମୂଳକ କାର୍ଯ୍ୟକ୍ରମ ନୁହେଁ? କେଉଁଟି ଗଣିତ ଶିକ୍ଷାର୍ଥୀମାନଙ୍କ ପାଇଁ ଏକ ସମୃଦ୍ଧିମୂଳକ କାର୍ଯ୍ୟକ୍ରମ ନୁହେଁ? କୌଣସି ସମସ୍ୟା ସମାଧାନରେ ଅନ୍ୟ ଶିକ୍ଷାର୍ଥୀମାନଙ୍କୁ ସହାୟତା କରିବା। ତ ଏଇଟା ଆପଣମାନଙ୍କର ଗୋଟେ ଗଣିତ ଶିକ୍ଷାର୍ଥୀର ଯେ ସମୃଦ୍ଧିମୂଳକ କାର୍ଯ୍ୟକ୍ରମର ଅନ୍ତର୍ଭୁକ୍ତ ଅଟେ। ତ କୌଣସି ଗୋଟେ ସମସ୍ୟାର ଅନ୍ୟ ଶିକ୍ଷାର୍ଥୀମାନଙ୍କୁ ସାହାଯ୍ୟ କରିବା, ଏଇଟା ହେବ। ତ ଗାଣିତିକ ଆଲୋଚନା ଚକ୍ର ଆୟୋଜନ ପାଇଁ ସୁଯୋଗ ଦେବା, ଏଇଟା ବି ହେଇପାରିବ। ନୂତନ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିବା, ଏଇଟା ବି ହେଇପାରିବ। କିନ୍ତୁ ବିଦ୍ୟାଳୟ କାର୍ଯ୍ୟ ନିର୍ଘଣ୍ଟ ମଧ୍ୟରେ ଶିକ୍ଷାର୍ଥୀର ସମସ୍ୟା ସମାଧାନ ପାଇଁ ଶିକ୍ଷକ ଚେଷ୍ଟା କରିବେ, ଏଇଟା ଗୋଟେ ସମୃଦ୍ଧିମୂଳକ କାର୍ଯ୍ୟକ୍ରମର ଯିବ ନାହିଁ। କାହିଁକିନା ଆପଣମାନେ ଚାହିଁଲେ ଯେଉଁ କେବଳ ଯେ ବିଦ୍ୟାଳୟରେ କାର୍ଯ୍ୟ ନିର୍ଘଣ୍ଟ ଅଛି, ତ ସେତିକି ସମୟ ମଧ୍ୟରେ ଆମେ କେବଳ ସମାଧାନ କରିପାରିବା, ଏଇଟା ଭୁଲ ହେବ। ଏଇଟା ଆପଣମାନଙ୍କର ଯିବ ନାହିଁ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ବୋଧଭିତ୍ତିକ ପ୍ରଶ୍ନର ନିର୍ଦ୍ଦିଷ୍ଟ ବ୍ୟବହାର ଅଟେ? ତ ଗାଣିତିକ ସଂଜ୍ଞା ଓ ସୂତ୍ରକୁ ଚିହ୍ନଟ କରିବା, ଏଇଟା ବୋଧଭିତ୍ତିକ ହେବନି। ଏଇଟା ହେଉଛି ଆପଣମାନଙ୍କର ଜ୍ଞାନାତ୍ମକ କରିଯିବ। ଯେଉଁ ଗାଣିତିକ ସୂତ୍ର ଆଉ ସଂଜ୍ଞାକୁ ମନେ ରଖିବା ବା ଚିହ୍ନଟ କରିବା, ଏଇଟା ଜ୍ଞାନାତ୍ମକ କରିଯିବ। ଗାଣିତିକ ସମସ୍ୟା ସମାଧାନ ପାଇଁ ବିକଳ୍ପ ପଦ୍ଧତି ପ୍ରସ୍ତାବନ କରିବା। ତ ବିକଳ୍ପ ପଦ୍ଧତି ପ୍ରସ୍ତାବନ କରିବା, ଏଇଟା କ'ଣ ବୋଧାତ୍ମକରେ ଯିବ କି? ଏଇଟା ବି ଯିବନି ଆପଣମାନଙ୍କର। ତ ଗାଣିତିକ ସିଦ୍ଧାନ୍ତ ଗୁଡ଼ିକୁ ଯାଞ୍ଚ କରିବା, ଏଇଟା ହେଉଛି ଗୋଟେ ବୋଧାତ୍ମକ ଉଦ୍ଦେଶ୍ୟ। ସି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତରେ ସୂତ୍ର ପ୍ରତିପାଦନ କରିବା ପାଇଁ କେଉଁ ପଦ୍ଧତିଟି ଅବଲମ୍ବନ କରାଯାଉଛି? ତ ଗଣିତରେ ସୂତ୍ର ପ୍ରତିପାଦନ କରାଯିବ, ଏଇଟା କେଉଁ ପଦ୍ଧତିର ଅବଲମ୍ବନ ହେଉଛି? ଆରୋହ, ଅବରୋହ, ବିଶ୍ଳେଷଣ ନା ସଂଶ୍ଳେଷଣ? ତ ସୂତ୍ରକୁ ଆମେ ଅବଲମ୍ବନ କରିବା, ସୂତ୍ର ପ୍ରତିପାଦନ କରିବା, ସୂତ୍ର ଆମେ ନିୟମ ପ୍ରସ୍ତୁତ କରନ୍ତି, ସୂତ୍ର ତିଆରି କରନ୍ତି କେଉଁଥିରେ ନା ଇଣ୍ଡକ୍ଟିଭ୍ ମେଥଡ଼, ଆରୋହ ପଦ୍ଧତିରେ। ଏ ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ଗଣିତର ବୈଶିଷ୍ଟ୍ୟ ସୂଚିତ କରେ ନାହିଁ? କେଉଁଟି ଗଣିତର ବୈଶିଷ୍ଟ୍ୟ ସୂଚିତ କରେ ନାହିଁ? ପରିମାଣ ବିଜ୍ଞାନ ନା ତର୍କମୂଳକ ଯୁକ୍ତିଯୁକ୍ତତା ବିଜ୍ଞାନ ନା ଆଚରଣଗତ ବିଜ୍ଞାନ ନା ଗଣନ ବିଜ୍ଞାନ? କେଉଁଟା ଗଣିତର ବୈଶିଷ୍ଟ୍ୟକୁ ସୂଚିତ କରୁନାହିଁ? ଏ ଭିତରୁ କେଉଁଟା ହେବ ନା ପରିମାଣ ବିଜ୍ଞାନ ରହିବ, ତର୍କମୂଳକ ଯୁକ୍ତିଯୁକ୍ତତା ବିଜ୍ଞାନ ରହିବ, ଗଣନ ବିଜ୍ଞାନ ରହିବ, ଆଚରଣଗତ ବିଜ୍ଞାନ ରହିବ ବୋଲି ସି ଅପସନ୍ ଏଠି ରାଇଟ୍ ହେବ। ତ ସି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ କେଉଁଟି ଗଣିତ ଶିକ୍ଷାଦାନର ଭାବଗତ ଉଦ୍ଦେଶ୍ୟ ଅଟେ? କେଉଁଟା ଗଣିତ ଶିକ୍ଷାଦାନର ଭାବଗତ ଉଦ୍ଦେଶ୍ୟ? ସଂଖ୍ୟା ଗଣିବାଟା କ'ଣ ଗୋଟେ ଭାବଗତ ଉଦ୍ଦେଶ୍ୟ ହେବ କି? ଭାବଗତ ଉଦ୍ଦେଶ୍ୟ ଏଟାର ହେବନି। ତାପରେ ଦେଇଛି ଅଙ୍କଟି କଷିବାକୁ ଆଗ୍ରହ ପ୍ରକାଶ କରିବା। ଏଇଟା ଆଗ୍ରହ ପ୍ରକାଶ କରୁଛି ମାନେ ଭାବବୋଧକ ରହିବ। ବି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପରୀକ୍ଷଣର ନିର୍ଦ୍ଦିଷ୍ଟତା ସ୍ଥିର କରିବା ପାଇଁ କେଉଁ ସର୍ତ୍ତଟି ଆବଶ୍ୟକ ଅଟେ? ପରୀକ୍ଷଣରେ ନିର୍ଦ୍ଦିଷ୍ଟତା ସ୍ଥିର କରିବା ପାଇଁ କେଉଁ ସର୍ତ୍ତଟି ଆବଶ୍ୟକ ଅଟେ? ବର୍ଣ୍ଣନାତ୍ମକ ଉତ୍ତର ପ୍ରଦାନ କରିବା ପାଇଁ ଉତ୍ସାହିତ କରିବା, ନା ଫଳାଙ୍କ ପ୍ରଦାନ ପଦ୍ଧତିରେ ଆତ୍ମନିଷ୍ଠତା ଅବଲମ୍ବନ କରିବା, ନା ଗୋଟିଏ ଏବଂ ଗୋଟିଏ ମାତ୍ର ଉତ୍ତର ଥିବା ପ୍ରଶ୍ନ ପଚାରିବା, ନା ଆନୁମାନିକ ପ୍ରଶ୍ନ ପଚାରିବା? ଗୋଟେ ଉଦ୍ଦେଶ୍ୟ ସ୍ଥିର କରିବା। ତାମାନେ ଗଣିତ ପ୍ରଶ୍ନ ପଚାରିଲା ବେଳେ ଆମେ କିଛିଟା ନିର୍ଦ୍ଦିଷ୍ଟତା ଉଦ୍ଦେଶ୍ୟ ଥିବ ପରୀକ୍ଷଣ ସମୟରେ, ସେଇଟା କେଉଁଟାକୁ ଆବଶ୍ୟକ କରୁଛି? ନା ଆନୁମାନିକ ପ୍ରଶ୍ନ ପଚାରିଲେ ହେବନି, ବର୍ଣ୍ଣନାତ୍ମକ ଉଦ୍ଦେଶ୍ୟ ପ୍ରଦାନ ପାଇଁ ଉତ୍ସାହିତ କରିବା ଏଟା ହେବନି, ଫଳାଙ୍କ ପ୍ରଦାନ ପଦ୍ଧତିରେ ଆତ୍ମନିଷ୍ଠତା ଅବଲମ୍ବନ କରିବା ହେବନି। କ'ଣ ନା ଗୋଟିଏ ଏବଂ କେବଳ ମାତ୍ର ଗୋଟିଏ ଉତ୍ତର ଥିବା ପ୍ରଶ୍ନ ପଚାରିବା, ଯାହାଫଳରେ ଆମେ ନିର୍ଦ୍ଦିଷ୍ଟତା, ଗୋଟେ ନିର୍ଦ୍ଦିଷ୍ଟ, ଦେଖନ୍ତୁ ଏଇଠି କ'ଣ ପଚାରିଛି ନା ନିର୍ଦ୍ଦିଷ୍ଟତା ସ୍ଥିର କରିବା। ନିର୍ଦ୍ଦିଷ୍ଟ ଉତ୍ତର ଥିବ, ଯେମିତିକି ଗୋଟିଏ, କେବଳ ଗୋଟିଏ ଉତ୍ତର ଥିବ। ତ ସି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷାଦାନର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ବ୍ୟକ୍ତ କରିବା ପାଇଁ ଏକ କାର୍ଯ୍ୟସାଧକ କ୍ରିୟାପଦ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷାଦାନର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ବ୍ୟକ୍ତ କରିବା ପାଇଁ ଏକ କାର୍ଯ୍ୟସାଧକ କ୍ରିୟାପଦ ନୁହେଁ? ପ୍ରତ୍ୟାଭିଜ୍ଞାନ ପ୍ରଦାନ, ନା ଶ୍ରେଣୀ ବିଭାଗୀକରଣ, ନା ସୂଚିତ କରିବା, ନା ବୁଝିବା? ତ ସଠିକ୍ ଉତ୍ତର କ'ଣ ଆସିବ? ନା ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ବୁଝିବା। ଏଇଟା ହେଉଛି କ'ଣ ନା ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ବ୍ୟକ୍ତ କରିବା ପାଇଁ ଗୋଟେ କାର୍ଯ୍ୟସାଧକ କ୍ରିୟାପଦ ନୁହେଁ। ତ ଡି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୁକ୍ତ ଉତ୍ତରମୂଳକ ପ୍ରଶ୍ନର ବୈଶିଷ୍ଟ୍ୟ ଅଟେ? ତ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ମାନେ କ'ଣ? ଯେଉଁଟା ଓପନ୍ ଏଣ୍ଡେଡ଼ କ୍ୱେଶ୍ଚନ୍ କହୁଛନ୍ତି ଆମେ। ନିର୍ଦ୍ଦିଷ୍ଟ ଉତ୍ତର ନଥିବାରୁ ଶିକ୍ଷାର୍ଥୀ ନିଷ୍ପତ୍ତି ନେବାରେ ସୁଯୋଗ ବାଧାପ୍ରାପ୍ତ ହୁଏ। ସେ ପଚାରିଛି କେଉଁଟା ବୈଶିଷ୍ଟ୍ୟ ଅଟେ ବୋଲି ପଚାରିଛି। ତାହେଲେ ଏଠି ଶିକ୍ଷକଙ୍କର କିଛି ନିଷ୍ପତ୍ତି ନେବାର ବାଧା ସୃଷ୍ଟି ହେବ ନାହିଁ। ତ ଶିକ୍ଷାର୍ଥୀର ଆତ୍ମବିଶ୍ୱାସ କମିବ କି? ମୁକ୍ତ ଉତ୍ତରମୂଳକ ପ୍ରଶ୍ନରେ ଆତ୍ମବିଶ୍ୱାସଟା ବଢ଼ିଥାଏ। ଶିକ୍ଷାର୍ଥୀର ସମସ୍ୟା ସମାଧାନ ଦକ୍ଷତା ସମ୍ପର୍କରେ ତଥ୍ୟ ମିଳିପାରିନଥାଏ। ମିଳିବ। ଏଠି ଆପଣମାନେ ଭୁଲ ଦେଇଛି। ତାହେଲେ ବି ଅପସନ୍ ଠିକ୍ ହେବ। ଶିକ୍ଷାର୍ଥୀର ସୃଜନଶୀଳତା ଓ ଚିନ୍ତା କରିବା ଦକ୍ଷତା ବିକାଶ ହେବ। ବି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତ ପାଠରେ ଗଠନାତ୍ମକ ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ? ଯେଉଁ ଗଣିତ ପାଠ୍ୟ ରହିଲା, ତାର ଯେଉଁ ଗଠନାତ୍ମକ ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ? ଶିକ୍ଷାର୍ଥୀମାନଙ୍କର ଗୌଣ ଶିକ୍ଷକ ଅସୁବିଧା ଗୁଡ଼ିକୁ ଚିହ୍ନଟ କରିବା, ନା ଶିକ୍ଷାର୍ଥୀମାନଙ୍କର ମୁଖ୍ୟ ଶିକ୍ଷଣ ଅସୁବିଧା ଗୁଡ଼ିକୁ ଚିହ୍ନଟ କରିବା, ନା ଶିକ୍ଷାର୍ଥୀମାନଙ୍କର ପ୍ରବେଶ ଆଚରଣ ଗୁଡ଼ିକୁ ଚିହ୍ନଟ କରିବା, ନା ଶିକ୍ଷାର୍ଥୀମାନଙ୍କର ତୀବ୍ର ଶିକ୍ଷଣ ଅସୁବିଧା ଗୁଡ଼ିକୁ ନିଦାନ କରିବା? ତ ଗଠନମୂଳକ ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ ଆସିବ ଏଠି? ନା ଯେଉଁ ପିଲାମାନଙ୍କର, ଯେଉଁ ଶିକ୍ଷାର୍ଥୀମାନଙ୍କର ଯେଉଁ ମୁଖ୍ୟ ଶିକ୍ଷଣ ଉଦ୍ଦେଶ୍ୟ ଗୁଡ଼ିକ କ'ଣ ଅଛି, ଆମେ ସେଇଟାକୁ ଚିହ୍ନଟ କରିବା। ବି ଅପସନ୍ ରାଇଟ୍ ହେବ। ପରବର୍ତ୍ତୀ ପ୍ରଶ୍ନ ଅଛି, ମନରେ ଯୁକ୍ତିଯୁକ୍ତତା ଅଭ୍ୟାସର ମାର୍ଗ ଗଣିତ ପ୍ରତିଷ୍ଠିତ କରିଥାଏ। ମନରେ ଯୁକ୍ତିଯୁକ୍ତତା ଅଭ୍ୟାସର ମାର୍ଗ ଗଣିତ ପ୍ରତିଷ୍ଠିତ କରିଥାଏ। କିଏ ଏହାକୁ କହିଥିଲେ? କେଲଭିନ୍, ଥମାସ, ଲକେ ନା ବେକନ୍? ତ ଏ ଉକ୍ତିଟି କିଏ କହିଥିଲେ? ନା ଏଇଟା ଆପଣମାନଙ୍କର ଲକେ ଦେଇଥିଲେ। ସି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତ ଶିକ୍ଷାଦାନରେ ଅବରୋହୀ ପଦ୍ଧତିର ବ୍ୟବହାର କରିବା ପାଇଁ କେଉଁ ନୀତି ଅବଲମ୍ବନ କରାଯାଏ? ଗଣିତ ଶିକ୍ଷାଦାନରେ ଅବରୋହୀ ପଦ୍ଧତି ବ୍ୟବହାର କରିବା ପାଇଁ କେଉଁ ନୀତି ଅବଲମ୍ବନ କରାଯାଏ? ଅବରୋହ ପଦ୍ଧତିଟା ଦେଖନ୍ତୁ, ଯେଉଁ ଅଜ୍ଞାତରୁ ଜ୍ଞାତ ଆଡ଼କୁ ଅଗ୍ରସର ହେବା, ନା ଜ୍ଞାତରୁ ଅଜ୍ଞାତ ଆଡ଼କୁ ଅଗ୍ରସର ହେବା, ନା ନିର୍ଦ୍ଦିଷ୍ଟରୁ ସାଧାରଣ ଆଡ଼କୁ ଅଗ୍ରସର ହେବା, ନା ସାଧାରଣରୁ ନିର୍ଦ୍ଦିଷ୍ଟ ଆଡ଼କୁ ଯିବା? ତ ନିର୍ଦ୍ଦିଷ୍ଟରୁ ସାଧାରଣ, ଏଇଟା ହେଉଛି ଆପଣମାନଙ୍କର କେଉଁଥିରେ? ନା ଏଇଟା ଆରୋହ ପଦ୍ଧତିରେ। ତାହେଲେ ଏଇଟା ହେବ ଆପଣମାନଙ୍କର କ'ଣ ନା ସାଧାରଣରୁ ନିର୍ଦ୍ଦିଷ୍ଟ। ଡି ଅପସନ୍ ରାଇଟ୍ ହେବ ଏଠି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପ୍ରତିକାରାତ୍ମକ ଶିକ୍ଷାଦାନର ଉଦ୍ଦେଶ୍ୟ କ'ଣ? ପ୍ରତିକାରାତ୍ମକ ଶିକ୍ଷାଦାନର ଉଦ୍ଦେଶ୍ୟ କ'ଣ? ତ ଶିକ୍ଷାର୍ଥୀମାନଙ୍କର ତ୍ରୁଟି ଦୂରୀକରଣ କରିବାରେ ସାହାଯ୍ୟ କରିବା, ନା ଶ୍ରେଣୀଗୃହ ପରିଚାଳନାରେ ଶିକ୍ଷକଙ୍କର ଦକ୍ଷତା ବୃଦ୍ଧି କରିବା, ନା ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଅସୁବିଧା ଗୁଡ଼ିକୁ ଲିପିବଦ୍ଧ କରିବା, ନା ପ୍ରଧାନ ଶିକ୍ଷକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଶ୍ରେଣୀ ନିର୍ଘଣ୍ଟ ଠାରୁ ଅଧିକ ଶିକ୍ଷାଦାନ କରିବା? ତ ପ୍ରତିକାରାତ୍ମକ ଶିକ୍ଷାଦାନ ଉଦ୍ଦେଶ୍ୟ କ'ଣ ହେବ? ତ ପ୍ରଶ୍ନଟା ଦେଖନ୍ତୁ ଟିକେ ଏଠି, ଶ୍ରେଣୀଗୃହରେ ପରିଚାଳନା ଶିକ୍ଷକଙ୍କ ଦକ୍ଷତା ବୃଦ୍ଧି କରିବ। ଏଇଟା ହେବନି କି ପ୍ରଧାନ ଶିକ୍ଷକଙ୍କ ପାଇଁ ଅଧିକ ଆମର ଯେଉଁ କାର୍ଯ୍ୟ ପ୍ରସ୍ତୁତ କରିବା, ଏଇଟା କଟିଯିବ ନା। ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଅସୁବିଧା ଗୁଡ଼ିକୁ ଲିପିବଦ୍ଧ କରିବା ନା। ଏଇଟା କ'ଣ ନା ଶିକ୍ଷାର୍ଥୀମାନଙ୍କର ତ୍ରୁଟି ଦୂରକରଣ କରିବାରେ ସାହାଯ୍ୟ କରିବ। ତ ଏ ଅପସନ୍ ଏଠି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତ ଶାସ୍ତ୍ରର କେଉଁ ବିଭାଗଟି ଯୁକ୍ତିଯୁକ୍ତ ଚିନ୍ତନ ଓ ପ୍ରାକୃତିକ ରୂପାଙ୍କନ ବିଷୟରେ ଶିକ୍ଷା ଦେଇଥାଏ? ବୀଜଗଣିତ ନା ଜ୍ୟାମିତି ନା ପାଟିଗଣିତ ନା ତ୍ରିକୋଣମିତି? ଗଣିତ ଶାସ୍ତ୍ରର କେଉଁ ବିଭାଗଟି ଯୁକ୍ତିଯୁକ୍ତ ଚିନ୍ତନ ଓ ପ୍ରାକୃତିକ ରୂପାଙ୍କନ ବିଷୟରେ ଶିକ୍ଷା ଦେବ? ଏଇଟା ହେଉଛି ଜ୍ୟାମିତିଟା, ବି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତ ଶିକ୍ଷାଦାନର କେଉଁ ପଦ୍ଧତିଟି ଗାଣିତିକ ସମସ୍ୟାଟିକୁ ଭାଙ୍ଗି ସହାୟକ ଅଂଶ ମଧ୍ୟରେ ସମ୍ପର୍କ ସ୍ଥାପନ କରି ଏହାର ସମାଧାନ କରିଥାଏ? ତ ପ୍ରଥମେ କ'ଣ କରିବ? ସମସ୍ୟାଠୁ ଭାଙ୍ଗିବ। ଭାଙ୍ଗି ସେ କ'ଣ କରିବ? ତା'ର ସହାୟକ ଅଂଶ ମଧ୍ୟରେ ସମ୍ପର୍କ ସ୍ଥାପନ କରିକି ସମସ୍ୟାକୁ ସମାଧାନ କରିବ। ଏଇଟା କେଉଁ ପଦ୍ଧତିରେ ଯିବ? ଆରୋହ, ଅବରୋହ, ବିଶ୍ଳେଷଣ, ସଂଶ୍ଳେଷଣ। ତ ଏଇଟା କେଉଁ ପଦ୍ଧତିରେ ଯିବ? ତ ସମସ୍ୟାଟାକୁ ଭାଙ୍ଗିବା, ଭାଙ୍ଗିକି କ'ଣ କରିବା ନା ତା'ର ଅଂଶମାନଙ୍କୁ ନେଇକି। ତ ଏଠି କ'ଣ ଏକତ୍ରିତ କରିକି ଆମେ ସମାଧାନ କରିବା? ଯେଉଁ ଭାଙ୍ଗିଥିବ ଏକତ୍ରିତ କରିବ, ଏଇଟା ସଂଶ୍ଳେଷଣ ପଦ୍ଧତିରେ ଆସିବ। ଏଠି ଆମେ ଯେଉଁ ବିଶ୍ଳେଷଣ ପାର୍ଟ ହେଉଛି ପୁରା ଭାଙ୍ଗିଦେବା, ଭାଗ ଭାଗ କରି କରିବା। ଏଠି ସେ କ'ଣ ଅଂଶ ନେଇକି ଯେଉଁ ଭାଙ୍ଗ ସହାୟକରେ, ଯେଉଁଟା ଭାଙ୍ଗିଥିବ ତା ସାହାଯ୍ୟରେ ସେ କରିବ। ଏଇଟା ହେବ ସଂଶ୍ଳେଷଣ ପଦ୍ଧତି, ସିନ୍ଥେସିସ୍ ମେଥଡ଼ ହେବ, ଡି ଅପସନ୍ ରାଇଟ୍ ହେବ। ପରବର୍ତ୍ତୀ ପ୍ରଶ୍ନ ଅଛି, ଯେକୌଣସି ଗଣିତ ପ୍ରସଙ୍ଗ ଉପରେ ଅନୁଦେଶାତ୍ମକ ଉଦ୍ଦେଶ୍ୟ ପ୍ରକାଶ କଲାବେଳେ ପ୍ରଦତ୍ତ କାରକମାନଙ୍କ ମଧ୍ୟରୁ କେଉଁଟିକୁ ବିଚାର କରାଯାଏ ନାହିଁ? ଯେତେବେଳେ ଗଣିତ ପ୍ରସଙ୍ଗରେ ଆମେ ଅନୁଦେଶାତ୍ମକ ଉଦ୍ଦେଶ୍ୟ ପ୍ରକାଶ କଲାବେଳେ ଏଇ ଯେଉଁ କାରକ ଚାରିଟା ଦେଇଛି, ତା ଭିତରୁ କେଉଁଟାକୁ ଆମେ ବିଚାର କରିବା ନାହିଁ? ତ ଶିକ୍ଷାଦାନ ବିଷୟର ସ୍ୱରୂପକୁ ବିଚାର କରାଯିବ, ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତା ଓ ଆଗ୍ରହକୁ ବିଚାର କରାଯିବ, ସମ୍ବଳର ସୁଲଭ୍ୟତାକୁ ଉପରେ ମଧ୍ୟ ବିଚାର କରାଯିବ, କିନ୍ତୁ ରାଷ୍ଟ୍ରର ରାଜନୈତିକ ଆଦର୍ଶ କିଛି ଆବଶ୍ୟକ ନାହିଁ ଏଠି। ଡି ଅପସନ୍ ଏଠି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ବସ୍ତୁନିଷ୍ଠ ପ୍ରଶ୍ନମାନଙ୍କର କେଉଁଟି ନିର୍ଣ୍ଣାୟକ ଲକ୍ଷଣ ଅଟେ? ବସ୍ତୁନିଷ୍ଠ ପ୍ରଶ୍ନମାନଙ୍କର କେଉଁଟା ନିର୍ଣ୍ଣାୟକ ଲକ୍ଷଣ ଅଟେ? ଲବ୍ଧାଙ୍କ ନା ସନ୍ନିବେଶିତ ବିଷୟବସ୍ତୁର ପରିସର ନା ବିସ୍ତାରିତ ବିଷୟବସ୍ତୁର ପରିସର ନା ଉତ୍ତର ପ୍ରଦାନର ବ୍ୟାପକତା? ତ ଏଇ ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଏଇ ପ୍ରଶ୍ନଟି ଆପଣମାନଙ୍କ ପାଇଁ ହୋମୱାର୍କ ରହୁଛି। ଏହାର ସଠିକ୍ ଉତ୍ତର କ'ଣ ହେବ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ଆପଣମାନଙ୍କୁ ଏଇ କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିରଖିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।